ସାଇକୋଲୋଜି ଅନୁସାରେ ଯେଉଁ ମହିଳାଙ୍କର ସ୍ତନ ବଡ଼ ହୋଇଥାଏ ସେହିପରି ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ସମୟରେ ପୁରୁଷମାନଙ୍କୁ ଅଧିକ ଆନନ୍ଦ ମିଳିଥାଏ। ସାଇକୋଲୋଜି ଅନୁସାରେ ଆପଣଙ୍କ ଚେହେରା ସୁନ୍ଦର, ସେଥିପାଇଁ ଯେ ଆପଣମାନଙ୍କୁ ମହିଳା ପସନ୍ଦ କରିବେ ଏହା ଭ୍ରମ। କାହିଁକି ନା ମହିଳାମାନେ ଚେହେରା ଅପେକ୍ଷା କୌଣସି ପୁରୁଷର ବ୍ୟକ୍ତିତ୍ୱ ଉପରେ ଅଧିକ ଫିଦା ହୋଇଥାନ୍ତି। ସାଇକୋଲୋଜି ଅନୁସାରେ ଯେଉଁ ସ୍ତ୍ରୀର ସ୍ତନ ଖୁବ୍ କମ୍ ବୟସରୁ ବଡ଼ ହୋଇଯାଇଥାଏ ସେପରି ସ୍ତ୍ରୀ ବହୁତ ଅଧିକ କାମୁକ ହୋଇଥାନ୍ତି। ମନୋବିଜ୍ଞାନ କୁହାଯାଏ ଝିଅ ପିଲାମାନେ ନିଜ ଭାବନା ଠାରୁ ଠିକ୍ ବିପରୀତ ଭାବରେ କାମ କରିଥାନ୍ତି, ଯେଉଁଥିପାଇଁ ସେମାନଙ୍କୁ ବୁଝିପାରିବା ସମ୍ପୂର୍ଣ୍ଣ ରୂପରେ କଠିନ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ପାଖାପାଖି 60% କପଲ୍ସ ନିଜର କୌଣସି ନା କୌଣସି ଗୋଟେ ଶାରୀରିକ ସମ୍ପର୍କ ରଖୁଥିବା ସମୟରେ କୌଣସି ଅନ୍ୟ ବ୍ୟକ୍ତି ବିଷୟରେ ଭାବିଥାନ୍ତି। ଏକ ସର୍ଭେ ଅନୁସାରେ ଭାରତର ପ୍ରତ୍ୟେକ ବ୍ୟକ୍ତି ନିଜର କୌଣସି ନା କୌଣସି ବନ୍ଧୁବାନ୍ଧବ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହିଁଥାନ୍ତି। ଦୁନିଆର ଜଟିଳରୁ ଜଟିଳ କଥାକୁ ମଧ୍ୟ ଖୁବ୍ ଭଲ ଭାବରେ ବୁଝାଯାଇପାରିବ, କିନ୍ତୁ ଗୋଟେ ସ୍ତ୍ରୀକୁ ବୁଝିବା ସମ୍ପୂର୍ଣ୍ଣ ରୂପରେ କଠିନ। ଗୋଟେ ସ୍ତ୍ରୀର ମସ୍ତିଷ୍କରେ କ'ଣ ଚାଲୁଛି ତାର ସଠିକ ଅନୁମାନ କେହି ବି ଲଗେଇ ପାରିବେନି, ବହୁତ କଠିନ। ସାଇକୋଲୋଜି ଅନୁସାରେ ପୁରୁଷର ଶରୀରରେ ଶୁକ୍ରାଣୁରେ କମି ଆସିଲେ ଗାଈର କ୍ଷୀର ପିଇବା ଗୋଟେ କାରିଗରୀ ଉପାୟ। ଗାଈର କ୍ଷୀର ବୀର୍ଯ୍ୟକୁ ଗାଢ଼ା ଏବଂ ଶୁକ୍ରାଣୁର ସଂଖ୍ୟାରେ ବୃଦ୍ଧି କରିବା ସହିତ ଏହା ଶରୀରକୁ ବଳବାନ କରିଥାଏ। ସାଇକୋଲୋଜି ଅନୁସାରେ ଖୁବ୍ ଅଧିକ ଭାବରେ ସମ୍ବନ୍ଧ ବିଷୟରେ ଚିନ୍ତା କଲେ ବା ସେହି ଧରଣର ପିକ୍ଚର ଦେଖିଲେ ପୁରୁଷର କୌଣସି ପ୍ରକାରର ବି କୌଣସି ମାନସିକ ଭାବରେ ପରିବର୍ତ୍ତନ ଆସିବନି। ସାଇକୋଲୋଜି ଅନୁସାରେ ଅଧିକାଂଶ ମହିଳା ନିଜ ମୁହଁରେ ନେବାକୁ ପସନ୍ଦ କରିନଥାନ୍ତି, ଏପରି ସେମାନେ କେବଳ ନିଜ ପାର୍ଟନରର ଇଚ୍ଛାରେ ହିଁ କରିଥାନ୍ତି। ସାଇକୋଲୋଜି ଅନୁସାରେ ମହିଳାମାନେ ସେହି ପୁରୁଷମାନଙ୍କୁ ଅଧିକ ପସନ୍ଦ କରନ୍ତି ଯିଏ ଅନ୍ୟ କୌଣସି ନାରୀ ଆଡ଼କୁ ଟିକେ ବି ଚାହିଁନଥାନ୍ତି ବା ଅନ୍ୟ କୌଣସି ନାରୀର ପଛରେ ଜମା ବି ପଡ଼ିନଥାନ୍ତି।